ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ ଆପଣଙ୍କୁ। ଆଜି ଆମର ଏଇ କ୍ୟାମେରା ସାମ୍ନାରେ ଦେଖୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସମ୍ମୁଖରେ ଛିଡ଼ା ହେଇଛନ୍ତି ଦୁଇ ଦୁଇ ଜଣ ଲେଖକ। ଆଦେହରୁ ସର୍ବପ୍ରଥମେ ମୁଁ ପଚାରି ବୁଝିବି ରବିନାରାୟଣ ମିଶ୍ର, ଯିଏକି ଜଗନ୍ନାଥ ପ୍ରଶାସନରେ ଆମର ମନ୍ଦିର ଇଏରେ ଥିଲେ, ତାଙ୍କ ଅନୁଭୂତିରେ ବହୁତ ଜଗନ୍ନାଥଙ୍କର ବିଷୟରେ ଆପଣମାନେ ଦେଖିଥିବେ, ପଢ଼ିଥିବେ କଥାମୂର୍ତ୍ତି ଭିତରେ ଅନୁଭୂତିରେ ଜଗନ୍ନାଥ। ଆଜି ଆମର ଗୋଟେ ସୁଯୋଗ ମିଳିଲା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆସି ତାଙ୍କ ବାସଭବନରେ ପହଞ୍ଚିଲୁ। ବର୍ତ୍ତମାନ ପଚାରି ଆମେ ବୁଝିବା। ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ ଟିକେ, ଆଉ କ'ଣ କ'ଣ ଅନୁଭୂତି ଥିଲା, ଆଉ ଅବସର ପରେ କେମିତି ଚାଲିଛି ବର୍ତ୍ତମାନ? ମୁଁ ହେଉଛି ରବୀନ୍ଦ୍ର ନାରାୟଣ ମିଶ୍ର। 7 ବର୍ଷ ଜଗନ୍ନାଥ ପାଖରେ କାମ କରିଥିଲି। ମୁଁ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର, ଭାରତ ଓଡ଼ିଶା ପ୍ରଶାସନିକ ସେବାର ମୁଁ ଜଣେ +1 ପ୍ରଥମ ଶ୍ରେଣୀୟ କର୍ମଚାରୀ ବା ଅଫିସର ଜଣେ ଥିଲି। ମନ୍ଦିର ଆଡ଼ମିନିଷ୍ଟ୍ରେଟର ଥିଲି। 7 ବର୍ଷ ପ୍ରଭୁ ପାଖରେ କାମ କରିଛି ଆଉ ପ୍ରଭୁ ପାଖରେ ବହୁତ ଅଭିଜ୍ଞତା ଅଛି। ମୋର 4ଟି ବହି ଲେଖିଛି: କଥାମୃତରେ ଶ୍ରୀ ଜଗନ୍ନାଥ, କଥାରେ କଥାରେ ଶ୍ରୀ ଜଗନ୍ନାଥ, କଥାରେ ଗାଥାରେ ଶ୍ରୀ ଜଗନ୍ନାଥ, କଥା ଅମୃତରେ ଶ୍ରୀ ଜଗନ୍ନାଥ। ସବୁ ଖାଲି ଅଦ୍ଭୁତ ଅନୁଭୂତି ସବୁ ଜଗନ୍ନାଥଙ୍କ ପାଖରେ ମୋର ଅଛି, ସେଇଟା ମୁଁ ଲେଖିଛି। ଆଉ ପ୍ରଭୁ କୃପାରୁ ଆପଣ ଯେଉଁ ଫଟୋଟି ବର୍ତ୍ତମାନ ଉଠାଉଛନ୍ତି, ସେ ଜଗନ୍ନାଥ ହେଉଛନ୍ତି ଅପୂର୍ବ ଜଗନ୍ନାଥ, ଯାହା ଭିତରେ ବଳଭଦ୍ର ସୁଭଦ୍ରା ଅଛନ୍ତି। ଏବଂ ଆମର ଯେମିତି ହୃଦୟର ସ୍ପନ୍ଦନ ହେଉଛି, ନାଡ଼ି ଚାଲିଛି, ସେ ମୂର୍ତ୍ତିର ସବୁବେଳେ ନାଡ଼ି ଚାଲିଛି, ହୃଦୟ ସ୍ପନ୍ଦନ ହେଉଛି। ସାରା ବ୍ରହ୍ମାଣ୍ଡରେ ମଧ୍ୟ ଏମିତି ମୂର୍ତ୍ତି ନାହାନ୍ତି। ତେଣୁ ଏ ପ୍ରଭୁଙ୍କ କୃପାରୁ ସେ ଦୟା କରିକି ଆସିଛନ୍ତି। ମୁଁ ତାଙ୍କ ଆମ ଗୃହକର୍ତ୍ତା ବୋଲି ମାନିଛି ଆଉ ସେ ପ୍ରଭୁଙ୍କ ସେବାରେ ମୁଁ ନିୟୋଜିତ ଅଛି ଏବଂ ବହୁତ ବହୁତ ଅଭିଜ୍ଞତା ଅଛି। 4ଟି ବହି ଲେଖିଛି। ସେ ବହି ଗୁଡ଼ିକ ଏତେ ପ୍ରସିଦ୍ଧ ହୋଇଯାଇଛି, ବିଭିନ୍ନ ଭାଷା ଟ୍ରାନ୍ସପୋର୍ଟ ଅନୁବାଦିତ ଅନୁଦିତ ହୋଇଯାଇଛି ଏବଂ ଆପଣ ତାକୁ ପାଇଲେ ଆନନ୍ଦ ପାଇବେ। ସାର୍, ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିବ ଯେ ଆପଣ ଏତେ ଦିନ ଧରିକିରି ପ୍ରଭୁଙ୍କ ସେବାରେ ନିୟୋଜିତ ଥିଲେ, ତାଙ୍କର ଅନୁଭୂତି କଥା ବି ଆପଣ ବହୁତ ସୁନ୍ଦର ଭାବରେ ସବୁ ବହିରେ ଲେଖିଛନ୍ତି। ଆଉ ଭକ୍ତ ଭଗବାନର ସେ ଯେଉଁ ସମ୍ପର୍କ, ଏଭଳି ଏକ ଏଇ କରୋନା ସମୟରେ ଯେ ଆଜି ପର୍ଯ୍ୟନ୍ତ ମନ୍ଦିର ବନ୍ଦ ହେଇକି ରହିଛି, ଭକ୍ତମାନେ ମାନେ ସେବାରୁ, ପ୍ରଭୁଙ୍କ ଦର୍ଶନରୁ ନିବୃତ୍ତ ରହୁଛନ୍ତି, କେମିତି ଆପଣଙ୍କ ଅନ୍ତର କେମିତି କ'ଣ ଜଣାଉଥିବେ ଆପଣ ପ୍ରଭୁଙ୍କୁ, ସେ ବିଷୟରେ ଟିକେ କୁହନ୍ତୁ। କେମିତି ସେ ଅନୁଭୂତି ଆପଣଙ୍କର? କରୋନାର ଅନୁଭୂତି ଆପଣଙ୍କୁ ଆଉ କ'ଣ କହିବି? ଯେପର୍ଯ୍ୟନ୍ତ ମନ୍ଦିର ମଣିଷ ସୁଧୁରି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ରୋଗ ବ୍ୟାଧି ଲାଗି ରହିବ। ମଣିଷ ଏତେ ତଳ ସ୍ତରକୁ ଗଲେଣି ଯେ ଡିନାମାଇଟ୍ ଦେଇକିରି କମ୍ପ୍ଲେନ୍ କରୁଛୁ, ଅଭିଯୋଗ ଆସୁଛି, ଡିନାମାଇଟ୍ ଦେଇକିରି ବନ୍ଧ କରିଦେଇକିରି, ଘାଇ ବନ୍ଧେଇକିରି ଲୋକ ଟଙ୍କା ମାଗୁଛନ୍ତି ଏବଂ କରୋନାରେ ମିଛରେ ନେଗେଟିଭ୍ କି ପଜିଟିଭ୍, ପଜିଟିଭ୍ କି ନେଗେଟିଭ୍। ଯେଉଁଠି ଏ ପ୍ରକାର ହୀନ ରାଜନୀତି ହେଉଛି, ଯେଉଁଠି ତୁଚ୍ଛ ରାଜନୀତି ହେଉଛି, ଯେଉଁଠି ସ୍ୱାର୍ଥ ରହୁଛି, ସେଠି କରୋନା ହେବ ନା ଆଉ କ'ଣ ହେବ? ତେଣୁ ଭଗବାନଙ୍କ ଏଇଟା ଭଗବାନଙ୍କର କୃତି। ଯେପର୍ଯ୍ୟନ୍ତ ଈଶ୍ୱର ଆଶ୍ରୟ ଆମେ ହୋଇନଥାଏ, ସେ ପର୍ଯ୍ୟନ୍ତ ଏ ରୋଗ ଆମକୁ ବ୍ୟାପୁଥିବ, ରୋଗ ଆମକୁ ଖାଇଯିବ। ଆଜ୍ଞା, ଯେ ଏଥିରେ ବର୍ତ୍ତମାନ ଯେତିକି ଆପଣ ଜାଣିଲେ, ଏ ରୋଗ ପାଇଁ ତ ଯଥେଷ୍ଟ ସଚେତନ ହେଲେ ସମସ୍ତେ ବି। ଗୋଟେ ସମୟରେ ଆସିଲା ଏମିତିକି ପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ବି ପଛେଇଲେନି। ଯାହା ପ୍ରଭୁଙ୍କ ଦୟାରୁ ଆମମାନଙ୍କର ଆସ୍ଥା ଥିଲା, ବିଶ୍ୱାସ ଥିଲା, ପ୍ରଭୁଙ୍କ ଦୟାରୁ ସେ ରଥଯାତ୍ରା ହେଲା। ଆମେମାନେ ବି ସେ ପୁରୀ ଅଞ୍ଚଳର ଲୋକ, ଆମ ଭିତରେ ଗୋଟେ ଥିଲା ମନରେ ଭାବନା ଯେ ଜଗନ୍ନାଥଙ୍କ ରଥଯାତ୍ରା ଯଦି ଏ ବର୍ଷ ନ ହେବ, ତାହେଲେ ଏ କରୋନା ମହାମାରୀଠୁ ଆହୁରି ସାଂଘାତିକ କ୍ଷତି ହେଇପାରେ। କିନ୍ତୁ ଆହୁରି ସାଂଘାତିକ ଇଏ ତ ହେଇନି କିଛି, ଇଏ କଳିର ପ୍ରାରମ୍ଭ। ଆହୁରି କଳିକି ଆସୁଛି। ସବୁଥିରେ ଆମର ରାଜନୀତି ପଶିଲାଣି। ଜଗନ୍ନାଥ ମନ୍ଦିର ଏତେ ରାଜନୀତି ଅଛି ଯେ କହିବା କଥା ନାହିଁ। ତେଣୁ ସବୁଥିରେ ରାଜନୀତି ହେବା ଯୋଗୁଁ ଏ ପ୍ରକାର ପରିସ୍ଥିତି ହେଉଛି। ହର ନାମ, ହର ନାମ, ହର ନାମୈବ କେବଳ, କଳଉ ନାସ୍ତିଏବ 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 ଗତି। ହରିନାମ ଛଡ଼ା ଆଉ ଗତି ନାହିଁ ଏଥିରେ ସରିନି। କିନ୍ତୁ ହରିନାମ କେହି କରିବାକୁ ରାଜି ନାହାନ୍ତି। ହରିନାମ କେମିତି କରିବେ? ଯେଉଁଠି ଡିନାମାଇଟ୍ ଦେଇକି ବନ୍ଧ ଘାଇ ସୃଷ୍ଟି କରିକି ଟଙ୍କା ଖାଉଛନ୍ତି, ସେଠି ହରିନାମ ହରିନାମ ଆଜ୍ଞା। ଏଥିରେ ହବ ଏ ଧ୍ୱଂସ ଆଡ଼କୁ ଯାଉଛି। ଯେପର୍ଯ୍ୟନ୍ତ ଆମେ ଈଶ୍ୱର ଆଶ୍ରୟୀ ନ ହେବା, ଯେପର୍ଯ୍ୟନ୍ତ ଭଗବାନ ଧର୍ମକୁ ଆଶ୍ରୟ ନ କରିବା, ସେପର୍ଯ୍ୟନ୍ତ ଏହିପରି ସମର୍ପିତ ନହେଲେ, ଜୀବନ ସମର୍ପିତ ନହେଲେ ଈଶ୍ୱର ପାଖରେ କିଛି ପାଇପାରିବନି। ଆଜ୍ଞା, ଈଶ୍ୱର ପାଖରେ ଯଦି ଆମେ ସମର୍ପିତ ନ ହେବା, ତାହେଲେ କିଛି ପାଇପାରିବାନି। ଜୀବନରେ ଖାଲି ହାହାକାର। ଯେ ଆଜି ସାର୍ ଆମେ ନିଜକୁ ବହୁତ ଖୁସି ମନେ କରୁଛୁ, ଯାହା ହଉ ପ୍ରଭୁଙ୍କୁ ଆପଣ ଜଗନ୍ନାଥଙ୍କୁ ରଖିଛନ୍ତି। ଯେଉଁଟା ବି କହିଲେ, ପୃଥିବୀରେ ଏଇଭଳି ମାନେ ପ୍ରଭୁଙ୍କର ବିଗ୍ରହ ଦେଖିବା ବିରଳ। ହାର୍ଟବିଟ୍ କୋଉଠି ହେଉଛି? ହାର୍ଟବିଟ୍ କୋଉଠି? ଆପଣ ଟିକେ ପ୍ୟାଣ୍ଟ ପିନ୍ଧୁଛନ୍ତି, ଟିକେ ଲୁଗା ପିନ୍ଧିବେ, ଆସିବେ, ରାତି ଅଧରେ ଆସିବେ, ଟିକେ ଅଧେ ସୁନସାନ ହେଇଯାଇଥିବ, ଆପଣ କ୍ଲିୟରଲି କିନ୍ତୁ ହାର୍ଟବିଟ୍। ଏଇଠାରେ ସେ ରଖା ହେଇଛି ଆଉ ଶୂନ୍ୟରୁ ବଳଭଦ୍ର ସୁଭଦ୍ରା ଖସି ଖସି ଆସିଛି। ଏଇ ଗୋଟେ ସାର ତାଙ୍କ ମଧ୍ୟ ରଖା ହେଇଛି। ତେଣୁ ଏଭଳିଆ ମୂର୍ତ୍ତି ସାରା ବ୍ରହ୍ମାଣ୍ଡରେ ନା। ଧନ୍ୟବାଦ ସାର୍, ଆପଣଙ୍କ ସହିତ ମାନେ ମିଶିଲୁ ଆଜି, କିଛି ଆପଣଙ୍କ ସୁଖ ଦୁଃଖ ଖବର ଆମକୁ କହିଲେ। ଆସିଲୁ। ଠିକ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି କି ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁକି ଆପଣମାନେ ଆମ ଚ୍ୟାନେଲ୍ S3 visual YouTube ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏତିକି କହିକିରି ଆଜିର କଥା ଏଇଠି ଶେଷ କରୁଛି। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ।